ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ, ଶ୍ଲୋକ ନମ୍ବର 61 ବା 61। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, କର୍ମଯୋଗୀ ସାଧକ ସେ ସମସ୍ତ ଇନ୍ଦ୍ରିୟଙ୍କୁ ବଶୀଭୂତ କରି ମତ୍ ପରାୟଣ ହୋଇ ବସିବା ଉଚିତ, କାରଣ ଯାହାର ଇନ୍ଦ୍ରିୟମାନେ ବଶୀଭୂତ, ତାହାର ବୁଦ୍ଧି ସ୍ଥିର। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପୂର୍ବ ଶ୍ଲୋକରେ ଯାହା କହିଥିଲେ, ଯେମିତିକି ଯେ ଇନ୍ଦ୍ରିୟମାନେ ମଣିଷର ମନକୁ ହରଣ କରିନିଅନ୍ତି, ବଳପୂର୍ବକ ଟାଣି ନିଅନ୍ତି। ସାଧକ ଯେତେ ଆଗକୁ ବଢ଼ିବା ପାଇଁ ପ୍ରଯତ୍ନ କରେ, ଇନ୍ଦ୍ରିୟମାନଙ୍କ କବଳରୁ ମୁକୁଳିତ ହେବା ପାଇଁ ଚେଷ୍ଟା କରେ, ଇନ୍ଦ୍ରିୟମାନେ ତାଙ୍କର ଆକୃଷ୍ଟ ବିଷୟ ପ୍ରତି ସେତିକି ମନକୁ ଟାଣି ଟାଣି ନିଅନ୍ତି। ଆଉ ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ମନୁଷ୍ୟ ଯେତେବେଳେ ନିଜ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିବାରେ ସମର୍ଥ ହେଇଯାଏ ଆଉ ପରମାତ୍ମାଙ୍କ ଚରଣରେ ନିଜ ଚିତ୍ତକୁ ଲଗେଇ ଦିଏ, ତା ବୁଦ୍ଧି ସ୍ଥିର ହେଇଯାଏ। ଗୋଟେ ସଂସାରୀ ମନୁଷ୍ୟ ପକ୍ଷରେ ନିଜ ଇନ୍ଦ୍ରିୟମାନଙ୍କୁ ସଂଯମ କରିବା ବହୁତ ହିଁ କଷ୍ଟସାଧ୍ୟ, କିନ୍ତୁ ତା ପାଇଁ ସବୁଠୁ ସହଜ ମାର୍ଗ ପ୍ରଥମେ ତ ହେଉଛି ସେଇ ପରମାତ୍ମାଙ୍କ ଚରଣରେ ଚିତ୍ତ ସ୍ଥିର କରିବା। ଯିଏ ଭଗବାନଙ୍କ ପାଖରେ ନିଜକୁ, ନିଜର ମନ, ବୁଦ୍ଧି, ଆତ୍ମା, ଶରୀର, ନିଜର ପ୍ରତ୍ୟେକଟି କର୍ମ, ନିଜର ସବୁ ସମ୍ପର୍କ, ନିଜର ସବୁ ଇଚ୍ଛାକୁ ସମର୍ପଣ କରିଦିଏ ନା, ଆପେ ଆପେ ସ୍ୱତଃ ଭାବରେ ତାର ଇନ୍ଦ୍ରିୟମାନେ କ'ଣ, ତାର ମନ କ'ଣ, ତାର ସବୁକିଛି ସ୍ଥିର ହେଇଯାଏ। ତାର ମନ ବୁଦ୍ଧିରେ ସେଇ ପରମାତ୍ମାଙ୍କ ଚିନ୍ତା ରହେ, ତାର ସବୁ କର୍ମ ଆପେ ଆପେ ପରମାତ୍ମାଙ୍କ ପାଖରେ ଅର୍ପଣ ହେଇଯାଏ। ତେବେ ନିଜର ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିବାର ପ୍ରଥମ ରାସ୍ତା ତ ହେଉଛି ଏଇଟା ଯେ ଭକ୍ତି, ପରମାତ୍ମାଙ୍କ ପାଖରେ ନିଜକୁ ସମର୍ପଣ କରି ତାଙ୍କର ଭକ୍ତି କରିବା। ଦ୍ୱିତୀୟତଃ, ଯିଏ କର୍ମଯୋଗୀ, ଯିଏ ଜାଣିଛି ଯେ ମୁଁ ଏକ ଆତ୍ମା, ମୁଁ ଏ ଶରୀରରେ ଅଛି ନିଜର ଆତ୍ମାର ସଂସ୍କାରରେ ଉନ୍ନତି କରିବା ପାଇଁ, ମନୁଷ୍ୟ ଜନ୍ମ ପାଇଛି ଉତ୍ତମ କର୍ମ କରିବା ପାଇଁ, ପରମାତ୍ମାଙ୍କର ନିକଟତର ହେବା ପାଇଁ, ଯାହା ପାଖରେ ଏଇ ଜ୍ଞାନ ଆସିଯାଏ, ଯିଏ ବୁଝିଯାଏ ଏସବୁ, ସେ ଆପେ ଆପେ ସେ ବିଷୟ ପ୍ରତି ଆକୃଷ୍ଟ ହୁଏ ହିଁ ନାହିଁ। ତାର ଶରୀରର ଆବଶ୍ୟକତା ଅନୁସାରେ ସେ ଇନ୍ଦ୍ରିୟମାନଙ୍କୁ ଉପଯୋଗ କରେ ଆଉ ଜିନିଷମାନଙ୍କର ଉପଭୋଗ କରେ ବା ସେମାନଙ୍କୁ ନିଜର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରେ। ତେଣୁ ଏହିପରି ଭାବରେ ଆମେ ନିଜର ଇନ୍ଦ୍ରିୟମାନଙ୍କୁ ନିଜ ଅଧୀନକୁ ଆଣିପାରିବା। ପ୍ରଥମେ କ'ଣ ଯେ ଯିଏ ଭଗବାନଙ୍କ ପାଖରେ ନିଜକୁ ଅର୍ପଣ କରିଦିଏ, ତାର ଇନ୍ଦ୍ରିୟମାନେ, ତାର ମନ ତ ଧୀରେ ଧୀରେ ସ୍ଥିର ହେଇଯାଆନ୍ତି। କିନ୍ତୁ ଯିଏ ନିଜ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିବାରେ ସମର୍ଥ ହେଇଯାଏ, ତା ମନ ମଧ୍ୟ ତାର ଅକ୍ତିଆରରେ ଆସିଯାଏ। ଆତ୍ମା ହିଁ ନିଜ ସେଇ କର୍ତ୍ତା ହେଇକି ରହେ। ତା ସହ ପରମାତ୍ମାଙ୍କ ପାଖରେ ତାର ବୁଦ୍ଧି ସ୍ଥିର ହେଇଯାଏ। ଯେତେବେଳେ ଇନ୍ଦ୍ରିୟ ବା ସୁଖ ଭୋଗ ବିଳାସର ଇଚ୍ଛା ରହେନି, ମନ ଆପେ ଆପେ ଭଗବାନଙ୍କ ଚରଣକୁ ଚାଲିବାଟା ସ୍ୱାଭାବିକ। ତାପରେ ତା ବୁଦ୍ଧି ସ୍ଥିର ହେଇଯାଏ। ଯେ ପର୍ଯ୍ୟନ୍ତ ମନରେ ଇଚ୍ଛା ଅଛି, ଏଇ ବଢ଼ିଆ ଜିନିଷଟା ମୁଁ ଖାଇବି, ଏଇଟା ମୁଁ ପିନ୍ଧିବି, ଏଇଟା ମୁଁ ଦେଖିବି, ଏଇଟା ମୁଁ ଶୁଣିବି, ଏଇସବୁ ଇଚ୍ଛା ଯେତେବେଳେ ମନ ଭିତରେ ଥାଏ, ମାନେ ଯେତେବେଳେ ଇନ୍ଦ୍ରିୟମାନେ ପ୍ରବଳ ଥାନ୍ତି, ଆମେ ସେଇଟା ବୁଝିନଥାଏ ଯେ ଇନ୍ଦ୍ରିୟମାନେ ହିଁ ଏସବୁ କରାଉଛନ୍ତି ବୋଲି। ଆମେ ଭ୍ରମିତ ହେଇକି ସେଇ ମାୟା ପଛରେ, ସଂସାରର ଭୋଗବିଳାସ ପଛରେ ଗୋଡ଼େଇ ଗୋଡ଼େଇ ଚାଲିଥାଉ। କିନ୍ତୁ ଯେତେବେଳେ ଆମେ ଇନ୍ଦ୍ରିୟମାନଙ୍କ ବିଷୟରେ ଜ୍ଞାନ ଲାଭ କରିଦେଉଛେ, ସେ ଆମକୁ ଭ୍ରମିତ କରୁଛନ୍ତି, ଆମେ ନିଜେ, ମାନେ ଆତ୍ମା ନିଜେ ନିଜ ଇଚ୍ଛା ଅନୁସାରେ ଇନ୍ଦ୍ରିୟମାନଙ୍କୁ ବ୍ୟବହାର କରିବା ଶିଖିଯାଏ, ମନକୁ ରାସ୍ତା ଦେଖାଇବା ଶିଖିଯାଏ, ସେତେବେଳେ ଆପେ ଆପେ ମନକୁ ଭଗବାନଙ୍କର ଚିନ୍ତା ହିଁ ତ ଆସିବ ନା। ଯେମିତି ଗୋଟେ ଛୋଟ ଛୁଆ କିଛି ଖେଳନା ଧରିକି ଖେଳୁଥାଏ, ତାକୁ ଭୋକ ଲାଗିଲା କି ନିଦ ଲାଗିଲା, ସେ ତା ମାଆକୁ ଖୋଜେ। ସେତେବେଳେ ସେ ଖେଳନା ଫେଳନାକୁ ଫୋପାଡ଼ି ଦିଏ, ତା ମାଆ ପାଖକୁ କୁଁ କୁଁ ହେଇକି ଆସିକି ପଶିଯାଏ। କେତେ ଆନନ୍ଦଦାୟକ ସେ ମୁହୂର୍ତ୍ତ! ଠିକ୍ ସେମିତି ଯେତେବେଳେ ମଣିଷ ଏଇ ଭୋଗ ବିଳାସର ଏଇ ଭିତରୁ ସେ ବାହାରି ଆସେ, ଜାଣିଦିଏ ଯେ ଏଇ ଭୋଗବିଳାସ କ୍ଷଣିକ, ଅଳ୍ପ ସମୟ ପାଇଁ ସୁଖ ଦେବ, ତାପରେ ମନ ଛାଡ଼ିଯିବ, ସେତେବେଳେ ସେ ତାର ସେଇ ପରମ ପିତାଙ୍କୁ ଖୋଜେ। ଭଗବାନ ତ ଆମର ବାପା, ମା, ସ୍ୱାମୀ, ବନ୍ଧୁ, କିଏ ବା ନୁହଁ ସିଏ ଆମର? ସିଏ ତ ଆମର ସବୁ କିଛି। ଆଉ ଯେତେବେଳେ ଏଇ ସଂସାରରୁ ଇଚ୍ଛା ଛାଡ଼ିଯାଏ, ସେତେବେଳେ ମନ ସେଇ ମାଆକୁ ହିଁ ତ ଖୋଜିବ ନା, ସେଇ ପରମାତ୍ମାଙ୍କୁ ହିଁ ତ ଖୋଜିବ ନା। ତେଣୁ ଯେତେବେଳେ ଆମେ ଜାଣିଦେବା ଯେ ଏଇ ଯେତେ ବି ସୁଖ ଭୋଗଦାୟକ ବିଷୟବସ୍ତୁ ଅଛନ୍ତି, ଯେଉଁମାନେ ଇନ୍ଦ୍ରିୟକୁ ଆକୃଷ୍ଟ କରୁଛନ୍ତି, ସେମାନେ କେବଳ କ୍ଷଣସ୍ଥାୟୀ। କିଛି ସମୟ ପାଇଁ ଆମ ଶରୀରକୁ ସୁଖ ଦେଇପାରିବେ, ମନକୁ ସନ୍ତୁଷ୍ଟ କରିପାରିବେ, କିନ୍ତୁ ଆମକୁ ଯେତେବେଳେ ଶାନ୍ତି ପାଇବାର ଅଛି, ଆରାମଦାୟକ ଅବସ୍ଥାକୁ ଆସିବାର ଅଛି, ସେତେବେଳେ ଆମେ ସେଇ ପରମାତ୍ମାଙ୍କ ଶରଣକୁ ଗଲେ ହିଁ ସେ ସୁଖ ପାଇପାରିବା। ଏହା ଯେତେବେଳେ ଆମେ ଜାଣିଦେଉ, ପରମାତ୍ମାଙ୍କ ପାଖରେ ଆପେ ଆପେ ଆମର ବୁଦ୍ଧି ସ୍ଥିର ହେଇଯାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକଟି ଉପଦେଶକୁ ନିଜ ଜୀବନରେ ଉପଯୋଗ କରିଚାଲିଥିବା ଆମେ ସମସ୍ତେ ମିଶିକି, ଆଉ ନିଜ ଜୀବନକୁ ସରସ ସୁନ୍ଦର ଭାବେ ଗଢ଼ି ଚାଲିଥିବା। ଜୟ ଜଗନ୍ନାଥ।